ବହୁତ ଭଲ ଲାଗିଲା। ରିସର୍ଚ୍ଚ ହଉ, ସତ ଆଗକୁ ଆସୁ, ପିଲା ଜାଣନ୍ତୁ, ଟେକ୍ସଟ ବୁକ୍ରେ ଏଗୁଡ଼ାକ ଆସୁ, ନୂଆ ଚେଞ୍ଜ ହେବ ବୋଲି ମୁଁ ଭାବୁଛି। ଏ ପ୍ରୋଗ୍ରାମ୍ ପରେ ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍। ଆରେଞ୍ଜମେଣ୍ଟ ICAR ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ହଉ ହଉ, ପିଲା ବି ଆସନ୍ତୁ, ପିଲା ଆସିକି ଇତିହାସର ଦେଖନ୍ତୁ, ସତ ଜାଣନ୍ତୁ, ସେଟା ହିଁ ମୋର କାମନା। ନିଶ୍ଚୟ ବହୁତ ଭଲ ଲାଗୁଛି, ଆଉ ଏମିତି ପ୍ରୋଗ୍ରାମ୍ ହେବା ଉଚିତ। ଆମ ପିଲାମାନେ ଏଇ ଯେଉଁ ବିଭାଜନର ବିଭୀଷିକା ବିଷୟରେ ଜାଣିବା ଉଚିତ। ଖାଲି ପିଲାମାନେ ନୁହେଁ, ଆମେ ସବୁ ଇତିହାସରୁ ଶିଖିବା ଉଚିତ ଯେ କ'ଣ କିଛି ଗୋଟେ କ୍ଷଣିକ ଆମେ ଯେଉଁ ଡିସିଜନ୍ ନେଇଯାଉଛୁ, ସେ ଗୋଟେ ଡିସିଜନ୍ ପୁରା ଆମର ଫ୍ୟୁଚର୍କୁ ଏଫେକ୍ଟ କରୁଛି। ଦେଖ, ସେଇଟା ଆମକୁ ନିଶ୍ଚୟ ଆଉ ଇନସାଇଟ୍ ଡିପ୍ ଇନସାଇଟ୍ ଭିତରକୁ ଯାଉଛୁ, ଆମେ ଦେଖି ଜାଣିପାରୁଛୁ। ଆଉ ସେଇ ଯେଉଁ ସେତେବେଳର ଯେଉଁ ମୁହୂର୍ତ୍ତ ଥିଲା ତାହା ଆମେ ବୁଝିପାରୁଛୁ, ଏମ୍ପେଥେଟିକ୍ ହେଇପାରୁଛୁ, ପିଲାମାନେ ବି ଜାଣିପାରିବେ। 15 ଅଗଷ୍ଟ ସେ ପହଲେ 14 ଅଗଷ୍ଟ କୁ ବିଭାଜନ କି ଯେଉଁ ବିଭୀଷିକା ଥିଲା ଉସକୋ ଦିଖାନେ କେ ଲିଏ ଆଜ କେ ୟୁବା କେ ଲିଏ ବହୁତ ଜରୁରୀ ହେ। ଓ ନେହି ଜାନତେ କି ହମାରେ ବଡ଼ୋନେ କିସ ତରହ ସେ କିତନେ ମୁଶକିଲୋ ସେ ଆଜାଦୀ କୋ ପାୟା ହେ। ଉନକୋ ୟାଦ ଦିଲାନେ କେ ଲିଏ କି ଉନ୍ହୋନେ କିସ ତରହ ସେ କିତନେ ପ୍ରୋବ୍ଲେମ ଫେସ କି ହେ, କିସ ତରହ ସେ କି। ଔର ହମ ତୋ ସ୍ପେଶାଲି ପଞ୍ଜାବ ସେ ହେ, ଅମୃତସର ସେ, ହମନେ ତୋ ଇନକୋ ବହୁତ କୁଛ ଦେଖା, ବହୁତ ଛୋଟେ ଥେ ଲେକିନ ଆପଣେ ବଡ଼ୋ ସେ ବହୁତ କୁଛ ସୁନା ହେ ଇସକେ ବାରେ ମେ। ତୋ ୟେ ଆଜ କେ ପରିସ୍ଥିତିଓ କେ ହିସାବ ସେ ବହୁତ ଜରୁରୀ ହେ ଇସକୋ ଦିଖାନା, ଲୋକ ବଚ୍ଚୋ କୋ ୟେ ବତାନା କି ଭାଇ ହମାରେ ଏସେ ହି ଆସାନୀ ସେ ନହିଁ ମିଲିଏ ୟେ।